ଦେଖନ୍ତୁ, ମୁଁ ଯେଉଁ ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କୁ, ଏବଂ ତା'ର ଯିଏ ସେ ଉତ୍ତର ଦେଇଛନ୍ତି ସେ ଅତ୍ୟନ୍ତ ବିସ୍ଫୋରକ ଉତ୍ତର, ମୁଣ୍ଡ ଖରାପ ହୋଇଯିବ। ମୁଁ ପଚାରିଥିଲି ଯେ ମହାନଦୀରେ ଏବଂ ମହାନଦୀର ଯେଉଁଟା ସବୁ ଟ୍ରିବ୍ୟୁଟାରିଜ୍ ଅଛି, ଶାଖା ନଦୀ ଉପନଦୀ ଅଛି, ସେ ସବୁରେ କେତୋଟି ୱାଟର୍ ରିଟେନସନ୍ ପ୍ରୋଜେକ୍ଟ କରିସାରିଛନ୍ତି ଛତିଶଗଡ଼ ସରକାର, ଏବଂ ଆହୁରି କେତୋଟି କରିବାର ପ୍ରସ୍ତାବନା ରହିଛି, ନମ୍ବର ଏକ। ନମ୍ବର ଦୁଇ, ତାର ଦ୍ୱାରା ଯେଉଁ ରିପାରିଂ ଷ୍ଟେଜ୍ ଓଡ଼ିଶା ମହାନଦୀ ତଳମୁଣ୍ଡ ଯେଉଁ ଓଡ଼ିଶା ରାଜ୍ୟ ଅଛି, ଏବଂ ସେଠି ଯେତିକି ଜଳ ପ୍ରବାହ ଉପରୁ ହେବାର କଥା ସେତିକି ଜଳ ଛାଡ଼ିବାର ବ୍ୟବସ୍ଥା କରାହେଇଛି କି ନାହିଁ, ଯେଉଁଟା ଆଇନରେ ଅଛି, ଏବଂ ତା'ର ଯେଉଁ ଏନ୍ଭାଇରୋମେଣ୍ଟାଲ ପ୍ରୋବ୍ଲେମ ତାକୁ ଆଖିରେ ରଖି ମଧ୍ୟ ଯେତିକି ଜଳ ଛାଡ଼ିବା ଦରକାର ସେତିକି ଜଳ ଛାଡ଼ିବାର ବ୍ୟବସ୍ଥା ହେଇଛି କି ନାହିଁ। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ସେଇ ଯେଉଁ ବଡ଼ ବଡ଼ ଆଠଟି ପ୍ରୋଜେକ୍ଟ ବ୍ୟାରେଜ୍ ଯେଉଁଟା ଟ୍ରିବ୍ୟୁନାଲକୁ ଯାଇଛି ଏବେ, ତାର ବ୍ୟତିରେକେ 2365 ଛୋଟ ବଡ଼ ପ୍ରୋଜେକ୍ଟ ଅଲରେଡ଼ି କରିସାରିଛନ୍ତି ବା ଇନ୍ ଦି ପ୍ରୋସେସ୍ ଅଛି କରୁଛନ୍ତି, ଏବଂ ତା'ଠାରୁ ଆହୁରି ବିସ୍ଫୋରକ ବୟାନ ହେଲା ଯେ ଆହୁରି 1802 ପ୍ରୋଜେକ୍ଟ କରିବାର ପ୍ରସ୍ତାବ ରଖିଛନ୍ତି ଛତିଶଗଡ଼ ସରକାର। ଯଦି ଏସବୁ କାର୍ଯ୍ୟକାରୀ ହୁଏ, କିଛି କାର୍ଯ୍ୟକାରୀ ହେଲାଣି ବାହାରି ଆହୁରି କାର୍ଯ୍ୟକାରୀ ହେବ, ତାହେଲେ ଓଡ଼ିଶା ପାଇଁ ଏଇଟା ଅତ୍ୟନ୍ତ ଅତ୍ୟନ୍ତ ହାନିକାରକ, କ୍ଷତିକାରକ ଏବଂ ସର୍ବନାଶୀ ହେବ। ତା'ର ଏତେ ପ୍ରତିକୂଳ ପ୍ରଭାବ ମହାନଦୀରେ ପଡ଼ିବ, ଜଳ ପ୍ରବାହ ଉପରେ, ପରିପାର୍ଶ୍ୱ ଉପରେ, ଏବଂ ନଦୀରେ ଥିବା ଅନ୍ୟାନ୍ୟ ଯେଉଁଟା ଜୀବଜନ୍ତୁ ମାଛ ସେସବୁ ଉପରେ, ଚାଷ ଉପରେ, ଏବଂ ଭୂମିତଳ ଜଳ ଉପରେ, ଅଣ୍ଡରଗ୍ରାଉଣ୍ଡ ୱାଟର ଉପରେ ଆପଣ କଳ୍ପନା କରିପାରିବେ ନାହିଁ। ମାମଲା ଯାଇଛି ଟ୍ରିବ୍ୟୁନାଲକୁ। ମୁଁ ଅନୁରୋଧ କରୁଛି ବା ଆମେ ଅନୁରୋଧ କରୁଛୁ, ଓଡ଼ିଶାବାସୀ ଚାହାନ୍ତି ଯେ ଏଇ ଯେଉଁ ଛୋଟ ବଡ଼ ପ୍ରୋଜେକ୍ଟ ଯେଉଁଟା ମାନ୍ୟବର ମନ୍ତ୍ରୀ ଉତ୍ତରରେ କହିଛନ୍ତି, ସେ କାର୍ଯ୍ୟ ଯେଉଁଟା ଆରମ୍ଭ ହୋଇନାହିଁ ତାକୁ ବନ୍ଦ କରାଯାଉ, ପରମିସନ ୱିଥହେଲ୍ଡ କରାଯାଉ, ଯେଉଁଟା କାର୍ଯ୍ୟ ଚାଲିଛି ସମ୍ପୂର୍ଣ୍ଣ ହୋଇନାହିଁ ସେ କାର୍ଯ୍ୟ ସେତିକିରେ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ ଅନୁରୋଧ, ଟ୍ରିବ୍ୟୁନାଲରେ ଯେଉଁ ମାମଲା ଅଛି ସେ ତ୍ୱରାନ୍ୱିତ ଭାବରେ ତା'ର ଫଇସଲା କରାଯାଉ, ଏବଂ ଭାରତ ସରକାର ଗୋଟେ ଫେଡେରାଲ ଦେଶର, ଆମର ଗୋଟେ ଆମେ କୋଅପରେଟିଭ ଫେଡେରାଲିଜମ୍ କଥା କହୁଛୁ, ସଂଘୀୟ ବ୍ୟବସ୍ଥା କଥା କହୁଛୁ, ସଂଘୀୟ ବ୍ୟବସ୍ଥାରେ ଏଇଟା ହେବା ଆଦୌ ଉଚିତ ନୁହେଁ। ତେଣୁ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତୁ। ଯଦି ମହାନଦୀ ତଳ ଅବବାହିକା ଶୁଷ୍କ ହୋଇଯିବ, ସେ କେବଳ ଓଡ଼ିଶାର ପ୍ରୋବ୍ଲେମ୍ ହେବ ନାହିଁ, ସମସ୍ୟା ହେବ ନାହିଁ, ସାରା ଭାରତବର୍ଷର ରାଷ୍ଟ୍ରର ପ୍ରୋବ୍ଲେମ୍ ସେଇଟା। ତେଣୁ ସେଥିପାଇଁ କେନ୍ଦ୍ର ସରକାର ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତୁ, ଏବଂ ସମସ୍ତେ ଚେଷ୍ଟା କରନ୍ତୁ ଯେଉଁ ମାମଲା ଟ୍ରିବ୍ୟୁନାଲରେ ଅଛି ସେ କେମିତି ତା'ର ଜଲ୍ଦି ଫଇସଲା ହୋଇଯାଉ, ଏବଂ ସେତେଦିନ ପର୍ଯ୍ୟନ୍ତ ଏସବୁ ଯେଉଁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ସବୁ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ଚାଲୁଛି ବନ୍ଦ କରାଯାଉ, ଅସମ୍ପୂର୍ଣ୍ଣ ହୋଇଛି, ଯେଉଁ କାର୍ଯ୍ୟ ଆରମ୍ଭ ହୋଇନି ତା'ର ମଧ୍ୟ ପରମିସନକୁ ୱିଥହେଲ୍ଡ କରାଯାଉ ସାମୟିକ ଭାବରେ। ଏଇଟା ହେଉଛି ମୋର ନିବେଦନ। ସେ ଆଜ୍ଞା ରାଜ୍ୟ ସରକାର ବେଟର କହିପାରିବେ, କିନ୍ତୁ ମୁଁ ଯେତେଦୂର ଜଣେ ପାର୍ଲାମେଣ୍ଟର ସଦସ୍ୟ ଭାବରେ, ଓଡ଼ିଶାର ପ୍ରତିନିଧି ଭାବରେ, ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ପ୍ରଶ୍ନ, ମହାନଦୀ ବଞ୍ଚିବାର ପ୍ରଶ୍ନକୁ ନେଇକରି, ଏବଂ ଓଡ଼ିଶାର ଲକ୍ଷ ଲକ୍ଷ କୃଷିଜୀବୀ, ମତ୍ସ୍ୟଜୀବୀ, ସାଧାରଣ ମଣିଷର ସମସ୍ୟାକୁ ନେଇକରି, ଏବଂ ଯେଉଁ ଉତ୍ତର ମୁଁ ପାଇଲି ପାର୍ଲାମେଣ୍ଟରେ ସେ ଅତ୍ୟନ୍ତ ଚିନ୍ତାଜନକ। ଏ ବିଷୟରେ ସମସ୍ତେ ଗଭୀରତାର ସହିତ, ଗମ୍ଭୀରତାର ସହିତ ଜରୁରୀ ଚିନ୍ତା କରିବାର ଆବଶ୍ୟକତା ରହିଛି।